ଭାଷା ସୁରକ୍ଷା ଆମର ଦାବି ଓଡ଼ିଆ ଭାଷାରେ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗଠିତ ହୋଇଥିବା ଓଡ଼ିଶା ଆଜି ମରଣଯନ୍ତାରେ ଯେତେବେଳେ ଓଡ଼ିଆ ଭାଷା ପାଇଁ ବା ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ଭାଷା ଆନ୍ଦୋଳନ ଓଡ଼ିଶା ଦୀର୍ଘ 878 ଦିନ ଆନ୍ଦୋଳନ କରିଥିଲା, ଯାହାଫଳରେ ଓଡ଼ିଶା ସରକାର ନିୟମାବଳୀ ପ୍ରଣୟନ କଲେ, କିନ୍ତୁ ତାର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଦ୍ୱିତୀୟରେ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଯାହା ସୀମାନ୍ତକୁ ଲାଗି ରହିଥିବା ପ୍ରଦେଶଗୁଡ଼ିକ ଯେଉଁ ଅଛି, ଗୋଟିଏ ପଟେ ଆନ୍ଧ୍ର, ଗୋଟିଏ ପଟେ ଛତିଶଗଡ଼, ଗୋଟିଏ ପଟେ ଝାଡ଼ଖଣ୍ଡ, ଗୋଟିଏ ପଟେ ପଶ୍ଚିମବଙ୍ଗ, ଏ ଚାରୋଟି ପ୍ରଦେଶର ସୀମା ଆମ ଭିତରକୁ ମାଡ଼ି ଆସିଲାଣି ଧୀରେ ଧୀରେ। ତାଙ୍କ ଭାଷାରେ ଆମ ଅଞ୍ଚଳରେ ଆସିକି ତାଙ୍କର ବୋର୍ଡ଼ ଲଗାଇଲେଣି। ସେପଟେ ଝାଡ଼ଖଣ୍ଡରେ ଓଡ଼ିଆ ଭାଷା ଦ୍ୱିତୀୟ ରାଜଭାଷା ଭାବେ ଥିଲା, ତାକୁ ବର୍ତ୍ତମାନ ସେମାନେ ଉଚ୍ଛେଦ କଲେଣି। ପଶ୍ଚିମବଙ୍ଗ ସୀମା ଆମ ଭିତରୁ ମାଡ଼ି ଆସିଲାଣି। ଏ ସମସ୍ତ କଥା ଯେତେବେଳେ ଆମେ ଆସୁଛେ, ସେତେବେଳେ ଆମ ସରକାର ନିଦରେ ଶୋଇ ରହିବା ଅତ୍ୟନ୍ତ ଦୁଃଖର ବିଷୟ, ପରିତାପର ବିଷୟ। ଆମେ ଆଜି ଯେଉଁ ପ୍ରଦେହ ପ୍ରଜ୍ୱଳନ କରୁଛୁ ମଧୁବାବୁ ପାଖରେ, ଉତ୍କଳ ନିର୍ମାତା ମଧୁବାବୁ ଯେଉଁ ଓଡ଼ିଶାକୁ ଏକାଠି କରିକିରି ସମସ୍ତ ଓଡ଼ିଶା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିକି ଓଡ଼ିଶା ଗଠନ କରିଥିଲେ, ତାଙ୍କରି ପାଖରେ ଆମେ ଆମର ପ୍ରତିବାଦ ଜଣାଉଛୁ, ଗୁହାରି କରୁଛୁ। ଓଡ଼ିଶା ସରକାର ନିଦରୁ ଉଠିବା ପାଇଁ ମଧ୍ୟ ଆମେ ତାଙ୍କୁ ଜାଗ୍ରତ କରିବା ପାଇଁ ମଧ୍ୟ ଆମେ ଦୀପ ପ୍ରଜ୍ୱଳନ କରୁଛୁ, ଗୋଟିଏ ଦୀପ ଜାଳୁଛୁ। ଆନ୍ଧ୍ର ସରକାର ଓଡ଼ିଶା ଭିତରକୁ ନ ପଶୁ, ପ୍ରତିବାଦ କରୁ। ଓଡ଼ିଶା ସରକାର ପୁନଃ ସେଠି କେମିତି ଆମର ହୋଇପାରିବ ତାଙ୍କ ସହିତ କଥାବାର୍ତ୍ତା କରିବ, ସାମ୍ବିଧାନିକ ବିଧି ଅନୁସାରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାର ଯେଉଁ ପ୍ରସାର ଥିଲା ତାକୁ ପୁନଃସ୍ଥାପିତ କରିବା ପାଇଁକା ଯାହା କର୍ତ୍ତବ୍ୟ ତୁରନ୍ତ କରନ୍ତୁ। ପଶ୍ଚିମ ସରକାର ଉଦୟପୁରଟିଏ ପଶି ଆସିଲାଣି, ଭିତରକୁ ଆସି ପାଚେରି କଲାଣି, ତା'ର ପ୍ରତିବାଦ କରନ୍ତୁ। ଏବଂ ଛତିଶଗଡ଼ ସରକାର ମହାନଦୀ ଏବଂ ଇବ୍ ନଦୀରେ ବନ୍ଧ କରିକିରି ମହାନଦୀର ସ୍ରୋତକୁ ବନ୍ଦ କରିବାକୁ ବସିଛି, ତାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏଇଠି ଆମେ ଜଣାଉଛୁ ଓଡ଼ିଶା ସରକାର ନିଦରୁ ଉଠନ୍ତୁ, ତୁରନ୍ତ ପ୍ରତିବାଦ କରନ୍ତୁ ଏବଂ ଗୋଟେ ଡେଲିଗେସନ୍ ସେଠିକି ପଠାଇକିରି ତୁରନ୍ତ ଏହାର ସମାଧାନ କରନ୍ତୁ। ଇଏ ଆମର ମୁଖ୍ୟ ଦାବି। ବନ୍ଦେ ଉତ୍କଳ ଜନନୀ।